बरगढ़ शिक्षा जिल शिक्षा संयोग कार्यक्रम को को स्वागत मु श्री टुनाकर्ण आज आम नवम श्रेणी विज्ञान बही प्रथम पाठ जैव बिविधता विषय किलोचना करवा जैव बिविधता ओ ପରିବେଶ ସନ୍ତୁଳନ ପାଇଁ ଜୈବ ବିବିଧତାର ଆବଶ୍ୟକତା କ'ଣ ତା ଉପରେ କିଛି ଆଲୋକପାତ କରିବା ପିଲାମାନେ ତୁମେମାନେ ସମସ୍ତେ ଅଷ୍ଟମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ନବମ ଶ୍ରେଣୀକୁ ଆସିଛ ଏଠି ଆମେ ଯେତେଜଣ ବସିଛେ କ'ଣ ସମସ୍ତଙ୍କର ଶାରୀରିକ ଗଠନ ସମାନ କି ସମସ୍ତଙ୍କର ଉଚ୍ଚତା ସମାନ କି ସମସ୍ତଙ୍କର ନାକର ଗଠନ ସମାନ କି ନୁହେଁ ପୁଣି ପୂର୍ବ ଶ୍ରେଣୀ ଗୁଡ଼ିକରେ ଆମେ ବିଭିନ୍ନ ପରିସଂସ୍ଥା ବିଷୟରେ ଆଲୋଚନା କରିସାରିଛି ଯେପରି ନଦୀ ପରିସଂସ୍ଥା ସମୁଦ୍ର ପରିସଂସ୍ଥା ପୋଖରୀ ପରିସଂସ୍ଥା ମରୁଭୂମି ପରିସଂସ୍ଥା ଘାସ ପଡ଼ିଆ ପରିସଂସ୍ଥା ଇତ୍ୟାଦି ଇତ୍ୟାଦି ଏହି ସମସ୍ତ ପରିସଂସ୍ଥା ଗୁଡ଼ିକରେ କେବଳ ଯେ ଗୋଟିଏ ପ୍ରକାର ଉଦ୍ଭିଦ କିମ୍ବା ଗୋଟିଏ ପ୍ରକାର ପ୍ରାଣୀ ବସବାସ କରୁ କରୁଛନ୍ତି ତା ନୁହେଁ ଏଠାରେ ଲକ୍ଷ୍ୟ କଲେ ଦେଖାଯିବ ଯେ ଏହି ସମସ୍ତ ପରିସଂସ୍ଥା ଗୁଡ଼ିକରେ ଖାଲି ଆଖିକୁ ଦେଖାଯାଉନଥିବା ଅଣୁଜୀବମାନଙ୍କ ଠାରୁ ଆରମ୍ଭ କରି ତିମି ରେଡଉଟ୍ ଗଛ ପରି विराट काय कीव मे बसबा बॅक्टेरीया एक अणुजीव जार शरिर दैर्घ प्रस्थकु मोमिटर एककरी प्रकाश करे तिमि रेडुट गाज परी जीव मरिर दैर्घ मीटर एककरी प्रकाश करि शरीर দৈর্ঘ্যা প্রায় তিরিশ মিটার সেইপরি রেডউড গছর দৈর্ঘ্যা প্রায় শহে মিটার কৌশি এক পরিসংস্থায় বসবাস করুক জীব মান শরীর গঠনরে কেবল বিভিন্নতা বা বিধতা দেখা যায় তা নু সে জীবনকাল বিভিন্ন জীবন প্রক্রিয়া জনন প্ৰক্ৰিয়া ইত্যাদিৰে বিভিন্নতা বা বিভিন্নতা দেখা যায় যেপৰি শাগুৱান গছ বা টি গছ এইমানক জীৱন কাল হ'ল প্ৰায় শহেৰু ডেৰশ বৰ্ষ কলকাতাৰ বটানিকা গাৰ্ডেন ঠাই বটবৃক্ষৰ জীৱন কাল হেঁচি প্ৰায় দুইশ বৰ্ষ ମଶା ପରି ପତଙ୍ଗମାନଙ୍କର ଜୀବନକାଳ ଅଳ୍ପ କେତେ ଦିନ ହୋଇଥିବା ବେଳେ କଇଁଛ ପ୍ରଜାତିର ଜୀବମାନଙ୍କର ଜୀବନ କାଳ ପ୍ରାୟ ଦୁଇଶହ ବର୍ଷ ପୁଣି କୌଣସି ଏକ ପରିସଂସ୍ଥାରେ ଦେଖାଯାଉଥିବା ରଙ୍ଗ ବେରଙ୍ଗର ଫୁଲମାନଙ୍କର ମାନଙ୍କ ଫୁଲମାନଙ୍କ ମଧ୍ୟରେ ମଧ୍ୟ ବିଭିନ୍ନତା ଦେଖାଯାଇଥାଏ ଯେପରି କେତେ ଉଦ୍ଭିଦମାନଙ୍କର ଫୁଲ ସବୁଜ ରଙ୍ଗ ହୋଇଥିବା ବେଳେ ଆଉ କେତେକର ଲାଲ ରଙ୍ଗ ପୁଣି ଆଉ କେତେକ ଫୁଲର ରଙ୍ଗ ହେଉଛି ହଳଦିଆ ତ ଏଠି ଆମ ଆଲୋଚନା କରିବାର ବିଷୟବସ୍ତୁ ହେଉଛି ଯେ କୌଣସି ଏକ ପରିବେଶ ପ୍ରାକୃତିକ ପରିବେଶରେ ବାସ କରୁଥିବା ଜୀବମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ସାମଞ୍ଜସ୍ୟ ତଥା ବିଭିନ୍ନତା ଦେଖାଯାଏ ତାହେଲେ ଗୋଟିଏ ପରିବେଶରେ ବାସ କରୁଥିବା ଜୀବମାନଙ୍କ ଜୀବମାନଙ୍କ ମଧ୍ୟରେ ଥିବା ବିଭିନ୍ନତାକୁ ଜୈବ ବିବିଧତା କୁହାଯାଏ ଅର୍ଥାତ୍ ଏକ ପ୍ରାକୃତିକ ପରିବେଶରେ ବିଭିନ୍ନ ଜାତିର ଜୀବମାନଙ୍କର ଏକତ୍ର ସ୍ୱାବସ୍ଥାନକୁ ଜୈବ ବିବିଧତା କୁହାଯାଏ ତା'ହେଲେ ପରିବେଶରେ ଜୈବ ବିବିଧତା ଦେଖାଯାଏ କାହିଁକି ଜୈବ ବିବିଧତା ହେଉଛି କୋଟି କୋଟି ବର୍ଷର ଜୈବ ବିବର୍ତ୍ତନର ଫଳାଫଳ ଜୈବ ବିବର୍ତ୍ତନ ଯୋଗୁଁ ଜୈବ ବିବିଧତା ଦେଖାଯାଏ ଜୈବ ବିବର୍ତ୍ତନ ଯୋଗୁଁ କେବଳ ଯେ ନୂତନ ଜାତିର ଜୀବମାନଙ୍କର ଆବିର୍ଭୂ ଆବିର୍ଭୂତ ହୁଏ ତାହା ନୁହେଁ କେତେକ ଜାତିର ଜୀବମାନଙ୍କର ବିଲୁପ୍ତ ମଧ୍ୟ ହୋଇଥାଏ ତାହେଲେ ଜୈବ ବିବିଧତା ଆମର ପରିବେଶ ସନ୍ତୁଳନ ଉପରେ କ'ଣ ସବୁ ପ୍ରଭାବ ପକାଇଥାଏ ଆସ ଆମେ ଗୋଟିଏ ଉଦାହରଣ ମାଧ୍ୟମରେ ଆଲୋଚନା କରିବା ଗୋଟିଏ ଜଙ୍ଗଲ ପରିସଂସ୍ଥା ନିଆଯାଉ ଜଙ୍ଗଲ ପରିସଂସ୍ଥାରେ ହରିଣ ବାଘ ବିଭିନ୍ନ ଗଛଲତା ଘାସପତ୍ର ଇତ୍ୟାଦି ଦେଖାଯାଇଥାଏ ଆମେ ଜାଣିଛେ ବାଘର ମୁଖ୍ୟ ଖାଦ୍ୟ ହେଉଛି ହରିଣ ଏବଂ ହରିଣ ଏକ ତୃଣଭୋଜି ପ୍ରାଣୀ ଜଙ୍ଗଲର ଘାସପତ୍ର ଖାଇ ଜୀବନ ନିର୍ବାହ କରିଥାଏ ଧରାଯାଉ ଜଙ୍ଗଲରେ କୌଣସି କାରଣରୁ ବାଘ ସଂଖ୍ୟା କମିଗଲା ତାହାର ସିଧାସଳଖ ପ୍ରଭାବ ହରିଣମାନଙ୍କ ଉପରେ ପଡ଼ିବ ଅର୍ଥାତ୍ ଜଙ୍ଗଲରେ ହରିଣମାନଙ୍କର ସଂଖ୍ୟା ବଢ଼ିଯିବ ହରିଣମାନଙ୍କର ସଂଖ୍ୟା ବଢ଼ିଗଲେ ସେମାନେ ଜଙ୍ଗଲର ସବୁଯାକ ଘାସପତ୍ର ଗଛଲତା ଖାଇଯିବେ ପରିଶେଷରେ ଜଙ୍ଗଲଟି ଗଛ ଶୂନ୍ୟ ଘାସପତ୍ର ଶୂନ୍ୟ ହୋଇଯିବ ଜଙ୍ଗଲଟି ଘାସପତ୍ର ଗଛଲତା ଶୂନ୍ୟ ହୋଇଗଲେ ଜଙ୍ଗଲର ସନ୍ତୁଳନ ବିଗିଡ଼ିଯିବ ଏବଂ ଏହାର ସିଧାସଳଖ ପ୍ରଭାବ ସେହି ଜଙ୍ଗଲରେ ବାସ କରୁଥିବା ଅନ୍ୟାନ୍ୟ ଜୀବମାନଙ୍କ ଉପରେ ପଡ଼ିବ ଜଙ୍ଗଲର ସନ୍ତୁଳନ ବିଗିଡ଼ିଗଲେ ତାହାର ସିଧାସଳଖ ପ୍ରଭାବ ଜଳବାୟୁ ଉପରେ ପଡ଼ିବ ପରିବେଶ ଉପରେ ପଡ଼ିବ ଏବଂ ଜଳବାୟୁ ପରିବର୍ତ୍ତନ ହୋଇଗଲେ ପରିବେଶ ବିଗିଡ଼ିଗଲେ ଏହି ପୃଥିବୀ ପୃଷ୍ଠରେ ଜୀବମାନଙ୍କର ବଞ୍ଚିବା ସମ୍ଭବ ହୋଇପାରିବ ନାହିଁ ତ ଏହିପରି ଭାବରେ ଜୈବ ବିବିଧତା ଆମର ପରିବେଶ ସନ୍ତରଣ ଉପରେ ଗୁରୁତ୍ୱ ରଖିଥାଏ